सदात्मानं सुजम्याम् परित्राणाय साधूनां विनाशाय च दुष्कृताम् धर्मसंस्थापनार्थाय सम्भवामि जुगै जुगै ଭାରତ ସନାତନ ଧର୍ମର ବିଶ୍ୱର ସର୍ବଶ୍ରେଷ୍ଠ ଧର୍ମ ଏହି ସନାତନ ଧର୍ମର ପ୍ରାବଲ୍ୟ ସମଗ୍ର ମାନବ ଜାତିକୁ ଆହ୍ଲାଦିତ କରୁଛି ସନାତନ ଧର୍ମର ପ୍ରତୀକ ହେଉଛନ୍ତି ଜଗତର ନାଥ ଶ୍ରୀଜଗନ୍ନାଥ ସେ ଶ୍ରଦ୍ଧା ଓ ସମ୍ପ୍ରୀତି ଓ ଶାନ୍ତିର ପ୍ରତୀକ ସେହି ମହାପ୍ରଭୁଙ୍କର ଚରଣାବିନ୍ଦରେ ପୂଜା ନିରାଜନା କରି मनिस शक्ति प्रीति लाभ करे श्री जगन्नाथको प्रति भक्ति नेदन पूजा नैवेद्य कविता संकलन र छत्रे छत्रे प्रस्फुटित कवि निजको विभू पदारविन्दले उत्सग गरिभू करुणा हिँड्दा पाथे हुन्छ सुह अनुभव अनुभूतिर परिप्रकाश हुन्छ पूजा नैवेद्य ସଞ୍ଚିତ କବିତା ସଂକଳନ କବିତା ଗୁଡ଼ିକର ଭାଷା ସରଳ ସାବଲୀଳ ଓ ମନନଶୀଳ ଏବଂ ଉପମା ଓ ଚିତ୍ରକଳ୍ପ ଉଚ୍ଚମାନର କବିତା ଗୁଚ୍ଛ ସତ୍ୟ ଶିବ ସୁନ୍ଦର ଆରାଧନାରେ ସମୁଜ୍ୱଳ ଗୁଣାତ୍ମକ ଦୃଷ୍ଟିରୁ ବିଚାର କଲେ କବିଙ୍କର ଏହା ଏକ ସଫଳ ସୃଷ୍ଟି କବି ପୂଜା କବିତାରାଜୀ ମଧ୍ୟରେ ନିଜ ନାମରେ ଯଥାର୍ଥତା ପ୍ରତିପାଦନ କରିଛନ୍ତି ଶ୍ରୀଜଗନ୍ନାଥଙ୍କର ଅପାର କରୁଣାରୁ ପୁସ୍ତକଟି ଖୁବ୍ ପାଠକୀୟ ଆଦୃତି ଲାଭ କରିବ ବୋଲି ମୁଁ ଆଶା ପ୍ରକଟ କରୁଛି କବି ପୂଜାଙ୍କ ଲେଖନୀ ଆହୁରି ଶାଣିତ ହେଉ ଏତିକି ଶ୍ରୀଜଗନ୍ନାଥଙ୍କ ପାଦପଦ୍ମରେ ମିନତି ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ প্রতিষ্ঠাতা ও সভাপতি সারল সাহিত্য সংসদ সারল ভবন কটক সাত পাঁচ তিন শূন্য শূন্য আট মোবাইল নাইন ফোর থ্রি সেভেন জিরো ডবল সিক্স নাইন সেভেন ফোর এই পূজা সারস্বত প্রতিভা মধ্যে অরু অরু অ্যন্ত সে তার কবিতা ଦେଖିଛନ୍ତି ତା ମଧ୍ୟରେ ଅରେ ଅଞ୍ଜଳି ଢାଳି କରୁଛି ମିନତି ହେ ପ୍ରଭୁ ବିଶ୍ୱ ବିହାରୀ ଅଖିଳ ବ୍ରହ୍ମାଣ୍ଡ ମଝି ବନସ୍ୱାମୀ ଶରଣ ଗଲି ତୁମରି ଅନ୍ଧ ହୋଇଗଲେ ଲୁହ ଢାଳି ଢାଳି ଅପଜସ ହେବ ନାମୀ ଅନାସ୍ଥା ମସିରେ କ୍ଷତାକ୍ତ ଜୀବନ ଶରଣ ଗଲି ଚରଣେ ଅନିମିଷ ହୋଇ ଖୋଜୁଛି ତୁମକୁ ଦଦର ମନରେ କେତେ ଅନୁଜୀବି ତୁମେ ଶରଣ ସେବିକା ଆଶିଷ କରିବ ମୋତେ ଅନୁତମ ମନେ ପାଇବି କି ପ୍ରଭୁ ସତ୍ୟ ପ୍ରେମାନନ୍ଦେ ଭିଜି ଅନୁବନ୍ଧ ଆଉ କର ନାହିଁ ମୋତେ ଛଳନା ସମ୍ପର୍କ ଖଞ୍ଜି ଅନୁରାଗ ସବୁ ନିଜର କଲିମ ସାଜିଲା ମୋ ପାଇଁ ଶୋକ ଅନୁତ ପ୍ରେମକୁ ସତ ମଣି ନେଇ ପାଇଲି ଅନେକ ଦୁଃଖ